ଏହା ହେଉଛି ଗ୍ରୀଷ୍ମ ସମୟର ଘଟଣା। ସେଦିନ ଥିଲା ରବିବାର ଅର୍ଥାତ୍ ଛୁଟି ଦିନ। ତେଣୁ ଆମେମାନେ 4 ଜଣ ସାଙ୍ଗ ମିଶି ହୀରାକୁଦ ଡ୍ୟାମ୍ ବୁଲିବା ପାଇଁ ବାହାରିଥିଲୁ। ଆମ ଘର ସମ୍ବଲପୁରରେ ହିଁ ଅଛି। ତେଣୁ ସନ୍ଧ୍ୟା ସମୟରେ ଆମେ ସେଠାକୁ ବୁଲିବା ପାଇଁ ବାହାରିଥିଲୁ। ସେଠାକୁ ବୁଲିବାକୁ ଯିବା ପାଇଁ ଆମର କୌଣସି ସଠିକ୍ ପ୍ଲାନ୍ ନଥିଲା। ଆମେମାନେ ସେଠାକୁ ଅଚାନକ ହିଁ ପହଞ୍ଚିଗଲୁ। ଅର୍ଥାତ୍ ଟିକେ ଦୂର ସାଇକେଲିଂ କରିବା ପରେ ଆମେ ନିର୍ଣ୍ଣୟ କଲୁ ଯେ କାହିଁକିନା ଆମେ ଆଜି ମହାନଦୀ ଆଡ଼କୁ ଟିକେ ବୁଲି ଆସିବା। ଆମେମାନେ ସେଠାକୁ 4 ଜଣ ଯାଇଥିଲୁ ଓ ଆମେ 2ଟି ସାଇକେଲରେ ଯାଇଥିଲୁ। ମୁଁ ମୋ ଭାଇକୁ ପଛରେ ବସାଇଥିଲି, ଯିଏକି ଏବେ 10ମ ଶ୍ରେଣୀରେ ପାଠ ପଢ଼େ। ଆଉ ଗୋଟିଏ ସାଇକେଲରେ ମୋ ସାଙ୍ଗ ଓ ତାର ଗୋଟିଏ ସାଙ୍ଗ ବସିଥିଲେ। ଆମ ଘରଠାରୁ ମହାନଦୀ ପାଖାପାଖି 5 କିଲୋମିଟର ହେବ। ଆମେ ସନ୍ଧ୍ୟା ସମୟରେ ସାଇକେଲିଂ କରିବା ଉଦ୍ଦେଶ୍ୟରେ ବାହାରିଥିଲୁ, କିନ୍ତୁ 2 କିଲୋମିଟର ଯିବା ପରେ ଆମେ ନିର୍ଣ୍ଣୟ ନେଲୁ ଯେ କି ଆମେ ମହାନଦୀ ଆଡ଼କୁ ବୁଲି ଆସିବା ଓ ସମସ୍ତେ ରାଜି ମଧ୍ୟ ହୋଇଗଲେ। ତେଣୁ ଆମେ ମହାନଦୀ ଆଡ଼କୁ ଗତି କରିବାକୁ ଲାଗିଲୁ। ସେଠାକୁ ପହଞ୍ଚିବା ପରେ ଅନ୍ୟ ସାଇକେଲରେ ବସିଥିବା ମୋ ସାଙ୍ଗ ଓ ତାଙ୍କ ସାଙ୍ଗ ଫଟୋ ସୁଟ୍ ପାଇଁ ସେମାନେ ଜଙ୍ଗଲ ଥିବା ଓ ଯେଉଁଠି କେହି ଯାଇନଥିବା ସ୍ଥାନକୁ ଯିବା ପାଇଁ ଜିଦ୍ କଲେ। ମୁଁ ତାଙ୍କ କଥାରେ ମନା କଲି, କାରଣ ଅନ୍ଧାର ହେବାର ସମୟ ଆସିଯାଇଥିଲା। ସେହି ସମୟରେ 5ଟା ବାଜିଥିଲା, ଆଉ 1.5 ଘଣ୍ଟା ପରେ ଅନ୍ଧାର ହୋଇଯିବ। ତେଣୁ ମୁଁ ମନା କଲି, କିନ୍ତୁ ସେମାନେ ତୁ ନ ଗଲେ ଆମେ ଏକା ଚାଲିଯିବୁ କହି ଆଗକୁ ବଢ଼ିବାକୁ ଲାଗିଲେ। ସେମାନେ 2 ଜଣ ଝିଅ ହୋଇଥିବାରୁ ମୁଁ ମଧ୍ୟ ତାଙ୍କ ସହ ଯିବା ପାଇଁ ବାଧ୍ୟ ହୋଇଥିଲି। ସେଇଠି ତାଙ୍କ ଫଟୋସୁଟ୍ ଆରମ୍ଭ କରିଦେଲେ। ଦେଖୁ ଦେଖୁ 6ଟା ହୋଇଗଲା ଏବଂ ସୂର୍ଯ୍ୟର ଆଲୋକ ମଧ୍ୟ ପୃଥିବୀରୁ ଯାଇସାରିଥିଲା। ସେହି ସମୟରେ ଆମେ ବେଶୀ ଡେରି ନ କରି ସେଇଠୁ ବାହାରି ପଡ଼ିଲୁ। କିନ୍ତୁ କିଛି ବାଟ ଯିବା ପରେ ଏତେ ବର୍ଷା ହେଲା ଯେ ଆମେ ଆଉ ଘରକୁ ଯାଇପାରିଲୁ ନାହିଁ। ଗୋଟିଏ ଭଲ ଜାଗା ଦେଖି ସେଇଠି ରହିଗଲୁ। ବର୍ଷା ଓ ଘଡ଼ଘଡ଼ି ଜୋରରେ ହେଉଥିଲା, କିନ୍ତୁ ସେହି ସମୟ ଥିଲା ଗ୍ରୀଷ୍ମ ସମୟ। ତେଣୁ ଅଚାନକ ଏତେ ଘଡ଼ଘଡ଼ି ସହ ବର୍ଷା ହେଉଥିବାରୁ ଆମେମାନେ ଆଶ୍ଚର୍ଯ୍ୟ ହୋଇଗଲୁ। ସେହି ସମୟରେ ମୋ ସାଙ୍ଗର ଘରୁ ବାରମ୍ବାର ଫୋନ୍ ଆସୁଥାଏ। ସେମାନେ ବର୍ଷାରେ ଭିଜି ଭିଜି ଘରକୁ ଯିବା ପାଇଁ ଜିଦ୍ କଲେ, କିନ୍ତୁ ଘଡ଼ଘଡ଼ି ବହୁତ ଜୋରରେ ହେଉଥିବାରୁ ମୁଁ ତାଙ୍କୁ ମନା କଲି। ସେହି ସମୟରେ ସନ୍ଧ୍ୟା 7ଟା ହୋଇଯାଇଥିଲା। ସେମାନେ ନିଜ ଫୋନ୍ରେ ଫଟୋ ସୁଟ୍ରେ ନେଇଥିବା ଫଟୋ ଗୁଡ଼ିକୁ ଦେଖୁଥିଲେ କି ଅଚାନକ ସେମାନେ ଚମକି ପଡ଼ିଲେ। କ'ଣ ହେଲା, ଭୂତ ଦେଖିଦେଲ କି? ମୁଁ ମଜାକରେ କହିଲି। କିନ୍ତୁ ସେମାନଙ୍କ ଠାରୁ ହଁ ଉତ୍ତର ପାଇ ମୁଁ ବହୁତ ଡରିଗଲି। ସେ ଫଟୋ ଦେଖିବା ପରେ ମୁଁ ଆଉ ମଧ୍ୟ ଡରିଗଲି। ମୁଁ ଦେଖିପାରିଲି ଯେ ସବୁ ଫଟୋରେ ଗୋଟିଏ ଝିଅ ଧଳା ରଙ୍ଗର ଫ୍ରକ୍ ପିନ୍ଧି ଠିଆ ହେଇଛି ଏବଂ ତାର ଗୋଡ଼ ମଧ୍ୟ ଓଲଟା ଥିଲା ଓ ତାର ମୁହଁ ବିକୃତ ହୋଇଯାଇଥିଲା। ଏହା ଦେଖି ଆମେମାନେ ବହୁତ ଡରିଗଲୁ। ଏହାପରେ ଯେଉଁ ଘଟଣାଟି ଘଟିଲା ତାହା ଆମକୁ ପୁରା ହଲାଇକି ରଖିଦେଲା। ଘଟଣାଟି କିଛି ଏହିପରି ଥିଲା। ଗୋଟିଏ ଅନନୋନ୍ ନମ୍ବରରୁ ଗୋଟିଏ ହିଁ ମେସେଜ ଆସୁଥିଲା, ହେଲ୍ପ ମି, ମୁଁ ସେଇଠାରେ ଅଛି। ଏହାକୁ ଦେଖି ଆମେମାନେ ବହୁତ ଡରିଗଲୁ। ସେହି ସମୟରେ ଆମେ ନିର୍ଣ୍ଣୟ ନେଲୁ ଯେ ଆମେ ସେଠାରେ ଆଉ ରହିବୁ ନାହିଁ। ବର୍ଷାରେ ଭିଜି ଭିଜି ପଛେ ଘରକୁ ଚାଲିଯିବୁ। ଆମେ ସାଇକେଲରେ ଆଗକୁ ବଢ଼ୁ ହୋଇଥିଲୁ କି ଆମ ସାଇକେଲର ଚେନ୍ ବାରମ୍ବାର ଖସିବାକୁ ଲାଗିଲା। ତେଣୁ ବାଧ୍ୟ ହୋଇ ଆମେ ସେଇଠାରେ ଟିକେ ସମୟ ରହିବା ପାଇଁ ନିର୍ଣ୍ଣୟ କଲୁ। ମୁଁ ତାଙ୍କୁ କହିଲି, ସେ ଫୋନ୍କୁ ସୁଇଚ୍ ଅଫ୍ କରିଦିଅ ଓ ତାର ବ୍ୟାଟେରୀକୁ ମଧ୍ୟ ବାହାର କରିଦିଅ। କିନ୍ତୁ କିଛି ସମୟ ପରେ ସେହି ବିନା ବ୍ୟାଟେରୀର ଫୋନ୍ରେ ପୁଣି ସେହି ମେସେଜ ଗୁଡ଼ାକ ଆସିବାକୁ ଲାଗିଲା। ଏହା ଦେଖି ସମସ୍ତେ ଡରରେ ଥରି ଉଠିଲେ। ଆମେମାନେ ବୁଝି ଯାଇଥିଲୁ ଯେ ସେ ଆମକୁ ଏଠାରୁ ଯିବା ପାଇଁ ଦେବ ନାହିଁ ଯେଉଁ ପର୍ଯ୍ୟନ୍ତ ଆମେ ତା କଥାକୁ ନ ମାନିବା। ତେଣୁ ସେହି ସ୍ଥାନକୁ ଆମେ ଆଉ ଥରେ ଯିବା ପାଇଁ ନିର୍ଣ୍ଣୟ କଲୁ। ଯେତେବେଳେ ଆମେ ସେଠାକୁ ପହଞ୍ଚିଲୁ ଆମକୁ ଆଉ ଗୋଟିଏ ମେସେଜ ମିଳିଲା। ସେଥିରେ ଲେଖା ଥିଲା, ସାମ୍ନାର ଗଛ ପାଖକୁ ଯାଅ ଏବଂ ସେଥିରେ ଯାହା ମିଳିବ ତାହାକୁ ଏହି ଆଡ୍ରେସରେ ଦେଇଦେବ। ଆମେ ଆଡ୍ରେସ ଦେଖି ଆଶ୍ଚର୍ଯ୍ୟ ହୋଇଗଲୁ, କାରଣ ଏହି ଆଡ୍ରେସଟି ଆମ ସାଙ୍ଗ ପିଙ୍କିର ଥିଲା, ଯିଏକି 5 ବର୍ଷରୁ ଏବେ ପର୍ଯ୍ୟନ୍ତ ନିଖୋଜ ହୋଇ ରହିଛି। ଆମେ ତା ଭିତରେ ଥିବା ପାର୍ସଲ ବକ୍ସକୁ ଖୋଲିକି ଦେଖିଲୁ। ସେଠାରେ ଗୋଟିଏ ଲେଟର ଥିଲା। ଯେମିତି ଆମେ ଲେଟରକୁ ପଢ଼ିବା ପାଇଁ ଆରମ୍ଭ କଲୁ, ସେହି ସମୟରେ ସେହି ଘଟଣା ଗୁଡ଼ିକ ଆମ ଚତୁଃପାର୍ଶ୍ୱରେ ଘଟିବାକୁ ଲାଗିଲା। ଆମେ ଦେଖିପାରୁଥିଲୁ ଯେ କିପରି ରାଧୁ ଓ ବିଲୁ ପିଙ୍କିକୁ ନିର୍ମମ ଭାବରେ ହତ୍ୟା କରୁଛନ୍ତି। ଆମେ ସେଠାରୁ ବାହାରି ଗଲୁ ଓ ସେହି ସମୟରେ ବର୍ଷା ମଧ୍ୟ ଛାଡ଼ିଗଲା ଓ ଆମେ ନିଜ ଘର ଆଡ଼କୁ ଧାଇଁଲୁ ଓ ଆମେ ସକାଳେ ପୁଲିସକୁ ଏହାର ଖବର ଦେଇଦେଲୁ। ପୁଲିସ ତାଙ୍କ ଟିମ୍ ସହ ସେହି ସ୍ଥାନକୁ ଗଲେ ଏବଂ ସେହି ଗଛ ପାଖରେ ଥିବା ସ୍ଥାନକୁ ଖୋଦିବା ପାଇଁ ଲାଗିଲେ ଓ ଯାହା ପାଇଲେ ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲା। ସେହିଠାରେ ଗୋଟିଏ ସଢ଼ି ଯାଇଥିବା ଗୋଟିଏ ହାଡ଼ କଙ୍କାଳଟି ପ୍ରାପ୍ତ ହୋଇଥିଲା। ପୁଲିସ ତାକୁ ପୋଷ୍ଟମର୍ଟମ ପାଇଁ ପଠାଇଲା। ପରେ ଏହା ଜଣାପଡ଼ିଲା ଯେ ଏହା ଆଉ କେହି ନୁହଁ, ପିଙ୍କି ହିଁ ଅଟେ। ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ତାପରେ ପୋଲିସ ରାଧୁ ଓ ବିଲୁଙ୍କ ଘର ଆଡ଼କୁ ଗଲା, କିନ୍ତୁ ସେଦିନ ରାଧୁ ଓ ବିଲୁ ଘରେ ନଥିଲେ। ସେମାନଙ୍କ ପରିବାରଙ୍କ ଅନୁସାରେ ସେମାନେ କାଲି ହିଁ ନିଜ ସାମାନ ପ୍ୟାକ୍ କରି
ଘରୁ କୁଆଡ଼େ ଚାଲିଗଲେ। କିନ୍ତୁ କିଛି ଦିନ ପରେ ପୋଲିସ ତାଙ୍କ ମୃତଦେହକୁ ମହାନଦୀର ପାର୍ଶ୍ୱରୁ ଉଦ୍ଧାର କଲେ। ଏହି ଘଟଣାଗୁଡ଼ିକୁ ଯେତେବେଳେ ମୋର ମନେ ପଡ଼େ, ମୋର ହୃଦୟ ଥର ଥର କରି କମ୍ପି ଉଠେ। ଆପଣଙ୍କୁ ଏହି କାହାଣୀ କିପରି ଲାଗିଲା?